जाड़े थरुछि सारा ओडिशा राज्य में शीतलहरी जारी रही बेले पहाड़िया अंचल शीतर प्रकोप अधिक देखा मिली संज नईले देह थरला शीत अनुभूत हो नौटी स्थान में तापमात्रा 11 डिग्री तले रही गत 24 घंटा मध्य फुलवाणी में सर्वनिम्न तापमात्रा 7.5 डिग्री थी बेले दारिंगबाड़ी 6.5 डिग्री सेल्सियस रेकर्ड हो भुवनेश्वर में तापमात्रा 12.2 और कटक 12 डिग्री रही आभ्यंतरण ओडिशा रे रातिर तापमात्रा 0.5 रु 2.7 डिग्री जाए तलक खसीपुर उपकूल ओडिशा रे तापमात्रा 1.5 रु 3 डिग्री जाए ह्रास पाई आगामी 5 दिन जाए राज्य में पाग सुखिला रहा सहित पारद आहरी 3 रु 4 डिग्री ह्रास पावी पाणीपाग विभाग पक्ष सूचना दी जाए ए संपर्क अधिक सूचना पाई रही प्रतिनिधि जयपुर रही मनोज दास मनोज जयपुर थंडा केते रही माने प्राय केते डिग्री सेल्सियस रही कारण अनुभूत हुए बहुत थंडा से अंचल रे पहाड़िया अंचल जेहेतु तो आज माने तो गत काल रातिर तापमात्रा केते रही थिला नेत नीलम देखु जहाँ पापाग विभाग सूचना रही है कि चलित मस 16 तारीख को तारीख पर सारा राज्य में थंडार जो रही अधिका थंडा अनुभूत हे तो गत काली आज भितर जदि आम हिसाब करवा दीर्घ 24 घंटा भितर ये थंडा रही प्राय 11 डिग्री सेलसीयस डिग्री रही थंडा तो बर्तमान आम जयपुर सकालू आप चित्र देखा चाहिए ये हूँ से दशहरा ग्राउंड जोटि की हाड़ भंगा शीतर अनेक लोक आसक बुद्धिजीवी आसती क्रीड़ा प्रेमी मैंने सकाल आसी लोक निज फिजिकाली फिटनेस यठाक आसती मर्णिंग वॉक करने तो अनेक युवपीढ़ी कसरत करने आसुँच बर्तमान से किसी बुद्धिजीवी आम पाखे अच्छा सागर आलोचना करवा सर प्रथम अर्गस को स्वागत करने चाहिए पूर्व जोबाला अदिनिया वर्षा लग रही है जो कोरापुट जिला कथा कह अधिक थंडा अंचल बोली बेस जनाशुना कितु आगुरी एत थंडा नाला कि बर्तमान 2-3 दिन भितर अधिका थंडा अनुभूत हो तो पूर्व वर्ष भाई थंडा रही चलित बर्ष टी थंडा कम रही ये वर्ष टी थंडा अधिका रही मैंने एवं 3-4 दिन है पूरा मानते हाड़ भंगा थंडा हो थंडार जे घर रोचे बहुत कष्ट किंतु जे किसी शारीरिक व्यायाम किंवा किसी एक्सरसाइज करने आसपा ठीक ठाक अच्छे किंतु ये वर्ष मानने प्रबल थंडा होने तो सर जो सकाल सकाल मर्निंग वॉक करने को थंडा केते असुविधा हो प्रथम 3 दिन आगु आम आसलु 6:45 अधेरे में आसलु आज कितु बहुत थंडा पड़ा जो मुझे 6:15 आसली भीषण थंडा पड़ी तथा 3-3 लेखा स्वेटर पिंधिक आसु जेहेतु शरीर को स्वस्थ रखा कथा तेणुकटी चलिया आसु सका बर्तमान आप पूरा सारा ग्राउंड को बुलूते तो थंडार यह एक्सरसाइज कर मर्निंग वॉक करते फिट लगुच फिट लगुच जो हिसाब थंडा पड़ी जिते वाक झाड़ से बाहर नहीं आम आगे 5-6 राउंड दौड़ू ए 7-8 राउंड दौड़ पड़ी लगातार थंडा बढ़ाक लगी बर्तमान जो थंडा रही आगुरी तो थंडा कम रही है कितु एवं 2-3 दिन भर थंडा केमती थंडा लगे हाँ बहुत टेम्परेचर लो अच्छी थंडा बहुत बढ़ी लास्ट लास्ट इयर अपेक्षा तथा आम जो ग्रुप अच्छी आमर हम हम सुधरेंगे नहीं ग्रुप गुटा अच्छी आम ग्रुप वर्षा हूँ शीत हूँ आम आस जोटा अच्छी मर्निंग वॉक 6 राउंड कवर करूँ वॉकिंग 6 राउंड चलू प्लस आम फिटनेस आम किसी मानते पीटी एक्सरसाइज भी करूँ नीलिमा देखिपु आम से जो कोरापुट स्थानीय अंचल लोक रही जयपुर अंचल सेना आलोचना करते कि विगत वर्ष अपेक्षा चलित बर्ष जो थंडार तापमात्रा रही अधिका रही तो जहाँ को नहीं लोक हाड़ भंगा शीतर तो जाड़ शीतर थरुँच कि शीतर मजा मधिकार लोक नौ शीत तो कष्ट किंतु ता सहित एंजय भी करमती कहले मनोज बिल्कुल कुचिंडा रही प्रतिनिधि सौम्य रही सौम्य कुचिंडार थंडा के अनुभूत हो प्राय के डिग्री सेलसीयस तापमात्रा रेकर्ड कर निहाती भाव लिलीमा देखु चलित बर्ष विलंबर हेले शीतर प्रकोप देखा मिली एवं जो कथा कह सका सका लोक बाहर मुस्किल होता है 8-9 बजे लोक घर बाहर ना रात्रि समय 7 हेले लोके घर को पल देखा मिली आम बर्तमान अच्छे कुचिना मुकुंदी स्टेडियम बर्तमान आज कह पाखापाखि 12-13 डिग्री तापमात्रा जहाँ रेकर्ड कर थंडार परिमाण देखा पड़ी तांग कुहर परिमाण देखा पड़े मुझे बर्तमान अच्छे कुचिनार मुकुंदीपुर स्टेडियम जो स्टेडियम सकाल सकाल लोकों भिड़ जमी था कि थंडार प्रकोप लगे सेतड़ ना कि युवपीढ़ी मध्य आग्रह प्रकाश देखा जोग सांग को विभिन्न प्रकार
ଖେଳକୁଦ ଏବଂ ବ୍ୟାୟାମର ଆସର ମଧ୍ୟ ଜମୁଛି। ଲୋକ ଯେଉଁ ଥଣ୍ଡା ପାଇଁ ବିଭିନ୍ନ ଯୁବବର୍ଗ ମଧ୍ୟ ଉତ୍ସାହିତ ହୋଇକି ସକାଳୁ ମର୍ଣ୍ଣିଂ ୱାର୍କ ମଧ୍ୟ ଯେଉଁ ଚାହିଦା ରହିଥିଲା କିନ୍ତୁ ବର୍ତ୍ତମାନ ଚାହିଦା ନ ରହିଥିଲେ ମଧ୍ୟ ଛୁଆମାନଙ୍କ ପ୍ରତି ଯେଉଁ ପିଲାମାନଙ୍କ ପ୍ରତି ଯୁବପିଢ଼ି ଖେଳ ମଧ୍ୟ ରୁଚି ରହିଛି। ଆମ ସହିତ ଆଉ ସ୍ଥାନୀୟ ବାସିନ୍ଦା ଅଛି, ଆଲୋଚନା କରିବା ଆଜ୍ଞା, ଚଳିତ ବର୍ଷ ଥଣ୍ଡା କିପରି ଅନୁଭବ କରୁଛି ଆଉ ଏ ଥଣ୍ଡା ଯେଉଁ ଅନୁଭବ କରୁଛି ଲୋକ କେତେ ପ୍ରଭାବିତ ହେଉଛନ୍ତି, ଆପଣ କେତେ କ'ଣ କହିବେ ତାକୁ ନେଇକି? ତିନି ଦିନ ହେଲାଣି ବହୁତ ଜୋର ଥଣ୍ଡା ପଡ଼ିଛି, କୁହୁଡ଼ି ବି ମଧ୍ୟ ବଢ଼ିଯାଇଛି। ଯେଉଁ ସଂଖ୍ୟାରେ ପିଲାମାନେ ଆସୁଥିଲେ ଫିଲ୍ଡରେ ଖେଳୁଥିଲେ ତା'ର ବି ମାତ୍ରା କମିବାକୁ ବସିଲାଣି, କାରଣ ଥଣ୍ଡା ପ୍ରବଳ ଲାଗି ଆଉ ପିଲାମାନେ ଆଉ ଆସିପାରୁନାହାନ୍ତି। ଥଣ୍ଡା ତ ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି, ସକାଳୁ ସକାଳୁ ଯୁବପିଢ଼ି ମଧ୍ୟ ସାଇକେଲିଂ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଥଣ୍ଡା ପାଇଁ ବିଭିନ୍ନ ପ୍ରକାର ଯୋଗ ବ୍ୟାୟାମ ମଧ୍ୟ ବେଶ ଚାହିଦା ରହିଥିବା ବେଳେ ଲୋକମାନେ ଆସିକରି ସକାଳୁ ସକାଳୁ ଯୋଗ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଆମ ସହ ଆଉ ଜଣେ ଯୁବକ ଅଛନ୍ତି, ଆଜ୍ଞା, ଆପଣ ଆସିଲେ ସକାଳୁ କ୍ରିକେଟ ଖେଳିବେ, କ୍ରିକେଟ ଖେଳିବା ସାଙ୍ଗକୁ ଚଳିତ ବର୍ଷ ଯେଉଁ ଆପଣ ମଧ୍ୟ ପୂର୍ବରୁ ଆସନ୍ତି ଫିଲ୍ଡରେ ବୁଲନ୍ତି ଦେଖନ୍ତି ଆଉ ଯେଉଁ ପରିବାର ରହିଥାଏ କିନ୍ତୁ କମିଛି ଯାହା ପ୍ରତି, ଥଣ୍ଡା କେମିତି ଅନୁଭବ କରୁଛି ଆଉ ଥଣ୍ଡାକୁ ନେଇ ଆପଣ କ'ଣ କହିବେ? ଗତ ତିନି ଦିନ ହେଲାଣି ଥଣ୍ଡା ଟିକେ ବଢ଼ିଯାଇଛି, ଆଗରୁ ଯେତେ ହେଉଥିଲା ସେତେ ଅଦର ସିଟି କମ୍ପେୟାର ଟୁ ଏଇ ସିଟି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଥଣ୍ଡା ହେଉଛି। ଆଉ ଯେତେ ଲୋକ ଆସିଥିଲେ ଖେଳିବା ପାଇଁ, ବ୍ୟାୟାମ କରିବା ପାଇଁ ଆଉ ୱାକିଂ ପାଇଁ ସେତେ ଆସୁନାହାନ୍ତି। ଓଲ୍ଡ ଏଜ୍ ଲୋକମାନେ ପ୍ରାୟ ଟିକେ ଲେଟ୍ରେ ବାହାରୁଛନ୍ତି ଘରୁ 8 ବେଳେ, ଆଉ ସନ୍ଧ୍ୟା 7 ସୁଦ୍ଧା ସମସ୍ତେ ଭିତରକୁ ପଳାଉଛନ୍ତି। କିନ୍ତୁ ଆମେ ତ ରେଗୁଲାର ଆସିବା ଲୋକ, ଆଉ ଆମ ବଡ଼ିକୁ ହିଟ୍ ରଖିବା ପାଇଁ, ଗରମ ରଖିବା ପାଇଁ ଆଉ ସୁସ୍ଥ ରଖିବା ପାଇଁ ରେଗୁଲାର ଆମକୁ ଆସିବାକୁ ପଡ଼ୁଛି, ଆଉ ଆମେ ଆସୁଛୁ। ଆଉ ଏବେ ପିକନିକ୍ ପାଇଁ ବି ଥଣ୍ଡା ଯେହେତୁ ବଢ଼ିଯାଇଛି, ପିକନିକ୍ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଫେମସ୍, ଆଉ ସେପଟେ ଲୋକ ଆସୁଛନ୍ତି ବେଶୀ। ଆଉ ଥଣ୍ଡା ଅନୁଭବ ହେଉଛି, ହାଡ଼ ଭଙ୍ଗା ଶୀତ ସେଇଭଳିଆ ପଡ଼ିନି ଗତ ବର୍ଷ ଯେମିତି ପଡ଼ିଥିଲା, କିନ୍ତୁ ତଥାପି ଟିକେ ଲେଟ୍ରେ ହେଇଛି କିନ୍ତୁ ହେଇଛି। ଲୋକ ଯାହା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ ଯେ ହାଡ଼ ଭଙ୍ଗା ଶୀତ ନହେଲେ ବି ଶୀତର ପ୍ରକୋପ ଦେଖିବାକୁ ମିଳିଛି, ତା ସାଙ୍ଗକୁ ଯେଉଁ କୁହୁଡ଼ି ରହିଛି, କୁହୁଡ଼ି ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ସହିତ ମୁଁ ପୁଣି ତ ସେ ଚିତ୍ର ତା ଦେହରେ ଦେଖିବାକୁ ମିଳୁଛି, ପିଲାମାନଙ୍କ ଯୁବମାନଙ୍କ ଭିତରେ ବେଶ ଆଗ୍ରହ ରହିଛି କ୍ରିକେଟକୁ ଲେଖି, ମୋତେ ମାନେ ଫିଲ୍ଡରେ କ୍ରିକେଟର ମଧ୍ୟ ଆସର ଜମିଛି। କ୍ରିକେଟ ଖେଳିକି ତ ଥଣ୍ଡା କିପରି ଭାବରେ ଦୂର ହେବ ସେଥିପାଇଁ ପିଲାମାନେ ଚେଷ୍ଟା ରଖିଥିବା ବେଳେ ଆଗାମୀ ଦିନରେ ଥଣ୍ଡାର ପ୍ରକୋପ ବଢ଼ିବା ପାଇଁ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଲିଲିମା, ବିଲକୁଲ, ଏବେ ସିଧାସଳଖ ଆସିବ ରାଜଧାନୀ ଭୁବନେଶ୍ୱର, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ରହିଛନ୍ତି। ସ୍ୱପ୍ନା, ଯଦି ଆମେ ଦେଖିବା କି ଗଲା ପାଖାପାଖି ଥଣ୍ଡା ତ ଧୀରେ ଧୀରେ ଅନୁଭୂତ ହେଉଥିଲା, କିନ୍ତୁ ଏଇ ଲଘୁଚାପ ପ୍ରଭାବରେ କେଉଁଠି ନା କେଉଁଠି ଶୀତ ଟିକେ କମିଥିଲା, କିନ୍ତୁ ଏବେ ଏଇ 2-3 ଦିନ ହେବ ଯଦି ଆମେ ଦେଖିବା ରାଜଧାନୀରେ ଶୀତ ଅନୁଭବ କରିହେଉଛି। ପାଣି ଥଣ୍ଡା କଥା କୁହନ୍ତୁ କି ଥଣ୍ଡା ହାୱା କଥା କୁହନ୍ତୁ କି ଲୋକଙ୍କର ଗରମ ପୋଷାକ ପିନ୍ଧିବା ଚିତ୍ର ଦେଖିବା ହେଉ, ଲାଗୁଛି କି ଶୀତ ଆସିଛି, ରାଜଧାନୀ ଲୋକ ଶୀତକୁ ଅନୁଭବ କରୁଛନ୍ତି, ତ କେମିତି ଦେଖୁଛନ୍ତି ଶୀତ ଆଉ ସକାଳକୁ? ଦେଖନ୍ତୁ ନୀଳିମା, ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ବାରମ୍ବାର ଓଡ଼ିଶାକୁ ଆସିଛି ଏବଂ ଯାହା କୁହାଯାଉଥିଲା ଯେ ଅକ୍ଟୋବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପରିମାଣ ଅଧିକ ଦେଖିବାକୁ ମିଳିଥିଲା ଏବଂ ଲଘୁଚାପ ଜନିତ ବର୍ଷା କମିବା ପରେ ପରେ ବର୍ତ୍ତମାନ ଶୀତ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି ଏବଂ ରାଜଧାନୀବାସୀ ମଧ୍ୟ ଶୀତ ଅନୁଭବ କଲେଣି, କାହିଁକିନା ସମସ୍ତେ ଶୀତ ବସ୍ତ୍ର ପିନ୍ଧିବା ସହିତ ଅନେକ ଲୋକ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଯେଉଁମାନେ ଅଫିସ୍ କାମ ପାଇଁ ବାହାରୁଛନ୍ତି ସକାଳୁ ସକାଳୁ ସମସ୍ତେ ଶୀତ ବସ୍ତ୍ର ପିନ୍ଧୁଛନ୍ତି। ଯାହା ବି ହେଉ, ଡେରିରେ ହେଉ ପଛେ, କିନ୍ତୁ ଶୀତ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଏବଂ ଯାହା 24 ଘଣ୍ଟାର ରିପୋର୍ଟ ବା ରେକର୍ଡ କଥା ଆମେ କହିବା, ନୀଳିମା, ସବୁଠୁ ପାହାଡ଼ିଆ ଅଞ୍ଚଳରେ ବର୍ତ୍ତମାନ ଶୀତର ପରିମାଣ ବା ପ୍ରକୋପ ଅଧିକ ଦେଖିବା ପାଇଁ ମିଳୁଛି। ଯଦି ରେକର୍ଡର କଥା କହିବା ତାହେଲେ ସବୁଠୁ ଅଧିକ ଫୁଲବାଣୀରେ ଆପଣ ଦେଖନ୍ତୁ 7.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ ବର୍ତ୍ତମାନ ପର୍ଯ୍ୟନ୍ତ 6.5 ରହିଛି ଏବଂ ଭୁବନେଶ୍ୱର କଥା ଯଦି କହିବା ତାହେଲେ 12.2 ଡିଗ୍ରୀ ଥିଲାବେଳେ କଟକରେ 12 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଯାହା ତାପମାତ୍ରା ରେକର୍ଡ କରାଯାଇଛି ଏବଂ ନିଶ୍ଚିତ ଭାବରେ ନୀଳିମା ବର୍ତ୍ତମାନ ଧୀରେ ଧୀରେ ଶୀତ ଅଧିକ ହେଉଛି ଏବଂ ପାଣିପାଗର ଯାହା ପୂର୍ବାନୁମାନ କୁହାଯାଉଛି ଯେ ଆଗାମୀ 5 ଦିନ ପୁରା ଓଡ଼ିଶା ଶୀତର ଜାଡ଼ ଅନୁଭବ କରିବ ବା ଶୀତ ଅଧିକରୁ ଅଧିକ ପ୍ରଭାବିତ ହେବ ଏବଂ ଲୋକମାନେ ଯେଉଁଭଳି ଭାବରେ ପୂର୍ବରୁ ବର୍ଷା ଯେହେତୁ ଅଧିକ ରହୁଥିଲା ବା ଲଘୁଚାପ ଜନିତ ବର୍ଷା ଓଡ଼ିଶା ବା ପୁରା ଭୁବନେଶ୍ୱରକୁ ବୁଝାଇଥିଲା, ତେଣୁ ଶୀତ ଟିକିଏ ଲେଟ୍ରେ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖାଉଛୁ ଯେ ଭୁବନେଶ୍ୱରରେ ଆମେ ମଧ୍ୟ ବୁଲୁଛୁ, ତେଣୁ ଏ ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ଧୀରେ ଧୀରେ ଶୀତ ଅନୁଭବ ହେଲାଣି ଏବଂ ଲୋକମାନେ ଶୀତ ବସ୍ତ୍ର ପିନ୍ଧିବା ଆରମ୍ଭ କଲେଣି। ନୀଳିମା, ବିଲକୁଲ, ଧନ୍ୟବାଦ ସ୍ୱପ୍ନା, ଧନ୍ୟବାଦ ସୌମ୍ୟ ଏବଂ ଧନ୍ୟବାଦ ମନୋଜ। ମୋଟାମୋଟି ଯଦି ଆମେ କହିବା, ଲେଟ୍ ହେଲେ ବି ଶୀତ ପଡ଼ିଲାଣି ଏବଂ ଶୀତକୁ ଅନୁଭବ ମଧ୍ୟ କରୁଛନ୍ତି ଏବଂ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି ଆଗାମୀ 4-5 ଦିନ ତାପମାତ୍ରା ଢେର କମିବ, ଅର୍ଥାତ୍ ଶୀତ ବଢ଼ିବାର ସମ୍ଭାବନା ରହିଥିବା ଯାହା ସୂଚନା ରହିଛି।